ଭୂତକୁଠି ପାଲଟିଛି ଯୋଗାଣ ବିଭାଗର ଗୋଦାମ ଗୃହ। ଯୋଗାଣ ଗୃହ ପାଲଟିଛି ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ। ଖାଦ୍ୟ ସାମଗ୍ରୀ ପରିବହନ ପାଇଁ ଯିବାକୁ ପଡୁଛି 25 କିଲୋମିଟର। 25 ଟି ପଞ୍ଚାୟତ ବିଶିଷ୍ଟ ବନ୍ତ ବ୍ଲକର ବିତରକଙ୍କୁ ଉକ୍ତ ଗୋଦାମରୁ ନିୟମିତ ଭାବେ ବଣ୍ଟନ ସାମଗ୍ରୀ ଯୋଗାଇ ଦେବା ପାଇଁ ଏକ ଗୋଦାମ ଗୃହ ବ୍ଲକ ସଦର ମହକୁମାରେ ନିର୍ମାଣ କରାଯାଇ ନିୟମିତ ଭାବେ କାର୍ଯ୍ୟ କରାଯାଉଥିଲା। ମାତ୍ର ପ୍ରାୟ 5 ବର୍ଷ ପୂର୍ବରୁ ଯୋଗାଣ ବିଭାଗ ପକ୍ଷରୁ ସେହି ଗୋଦାମରେ ତାଲା ପକାଇ ଦିଆଯାଇଛି, ଫଳରେ ବଣ୍ଟନ ସାମଗ୍ରୀ ଯୋଗାଣ ପାଇଁ ଦାୟିତ୍ୱ ନେଇଥିବା ଭେଣ୍ଡରମାନେ ବନ୍ତଠାରୁ 25 କିଲୋମିଟର ଦୂର ଧାମନଗର ଛକ ନିକଟସ୍ଥ ଏଫ୍ସିଆଇ ଗୋଦାମରୁ ବଣ୍ଟନ ସାମଗ୍ରୀ ଆଣି ସିଧାସଳଖ ବିତରକଙ୍କୁ ବଣ୍ଟନ କରୁଛନ୍ତି। ତହସିଲ ଅଫିସ ସାମ୍ନାରେ ଇଏ ହେଉଛି ଗୋଦାମ ଗୃହ। ବିଶେଷ କରି ପ୍ରଶାସନ ଏଠି ସମ୍ପୂର୍ଣ୍ଣ ମାତ୍ରାରେ ସତର୍କ ରହିବା ଦରକାର ଏବଂ ସଜାଗ ଦୃଷ୍ଟି ରଖିବା ଦରକାର, ଏବଂ ଆରକ୍ଷୀ ବାହିନୀକୁ ମଧ୍ୟ ଆମେ ନିବେଦନ କରିବୁ, ସେମାନେ ଯଦି ସେ ଜାଗାରେ ପେଟ୍ରୋଲିଂ ଯେଉଁ ହିସାବରେ କରିବା କଥା ଯଦି କଣ୍ଟିନ୍ୟୁ କରନ୍ତି ବା ଦୂରଦୃଷ୍ଟି ରଖନ୍ତି, ଅନ୍ତତଃପକ୍ଷେ ସେ ଜାଗା ଆଉ ସେମାନଙ୍କର ଆଡ୍ଡାସ୍ଥଳୀ ହୋଇପାରନ୍ତା ନାହିଁ। ଆମେ ସେଇଥିପାଇଁ ଯୋଗାଣ ନିଗମର ଅଧ୍ୟକ୍ଷଙ୍କୁ ମଧ୍ୟ ଜଣାଉଛୁ ଯେ ତୁରନ୍ତ ଏଇ ବନ୍ତ ବ୍ଲକରେ ବ୍ୟବସ୍ଥା ଅବ୍ୟବସ୍ଥାକୁ ସୁଧାରନ୍ତୁ ଏବଂ ଗୋଦାମ ଗୃହଟିକି ସମ୍ପୂର୍ଣ୍ଣ ଭାବରେ ମରାମତି କରି ସେଠାରେ କାର୍ଯ୍ୟ ହେଉ। ସବୁ ବ୍ଲକରେ ଗୋଦାମ ଗୃହ ଥିବା ବେଳେ ଯୋଗାଣ ବିଭାଗର ବନ୍ତ ବ୍ଲକରେ କାହିଁକି ନାହିଁ? ସେପଟେ ଅବ୍ୟବହୃତ ଭାବେ ପଡ଼ି ରହିଥିବା ଗୋଦାମ ଗୃହ ଚତୁର୍ପାର୍ଶ୍ୱରେ ଥିବା ଭଙ୍ଗା ପାଚେରୀ ଦେଇ ଅସାମାଜିକ ଯୁବକମାନେ ନିୟମିତ ଭାବେ ପ୍ରବେଶ କରୁଥିବା ଦେଖିବାକୁ ମିଳୁଛି, ଫଳରେ ସରକାରୀ କାର୍ଯ୍ୟ ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଗୋଦାମ ଗୃହର ହତା ଗତ କିଛି ବର୍ଷ ଧରି ଅସାମାଜିକ ବ୍ୟକ୍ତିମାନଙ୍କର ନିରାପଦ ଆଡ୍ଡାସ୍ଥଳୀ ପାଲଟିଛି। ଅନ୍ୟପକ୍ଷରେ ଯୋଗାଣ ବିଭାଗ ଅଯଥା ଖର୍ଚ୍ଚାନ୍ତ ହୋଇ 25 କିଲୋମିଟର ଦୂରରୁ ଖାଦ୍ୟ ସାମଗ୍ରୀ ପରିବହନ କରାଇ ଗାଡ଼ି ମାଲିକଙ୍କୁ ପୋଷି ଚାଲିଥିବା ଦେଖିବାକୁ ମିଳିଛି। ଆମେ ଯେଉଁମାନେ ସାଧାରଣ ଲୋକମାନେ ଟଙ୍କିଏ ଟଙ୍କିଏ ଟିକସରେ ଏ ସରକାରୀ ଅର୍ଥ ବ୍ୟୟ ହେଉଛି, ବହୁ ଅର୍ଥ ବ୍ୟୟ ବରାଦ ହୋଇସାରିବା ପରେ ସେଠାରେ ଯେଉଁ ଗୋଦାମ ଗୃହ ହୋଇଛି, କିଛି ଅସାମାଜିକ ଯୁବକମାନଙ୍କର ସେଠି ଆଡ୍ଡାସ୍ଥଳୀ ପାଲଟି ଯାଇଛି। ସେଠାରେ ମଦ ମାଂସ ଖାଇବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଅକାର୍ଯ୍ୟ କାର୍ଯ୍ୟ ମଧ୍ୟ ଚାଲିଛି। ଆକ୍ଚୁଲି ଆମର କର୍ପୋରେସନ ପଇସାରେ ସେଟା ତିଆରି ହୋଇଥିଲା ଗୋଦାମଟା, କିନ୍ତୁ ସେଟା ଯେହେତୁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସିଲା, ସେଟା ଛାଡ଼ିଦେବା ଲାଗି ଅର୍ଡ଼ର ଆସିଲା, ତ ସେଥିଲାଗି ଆମେ ସେଟାକୁ ବନ୍ଦ କରିକିରି ଏବେ ତାମାନେ ସେ ଆଲଟମେଣ୍ଟଟାକୁ ଆମେ ଅଲଗା ଯେଉଁଠି ଆମର 500ରୁ ଅଧିକା ଏମ୍ଟିର ଗୋଦାମ ଅଛି ସେ ଜାଗାକୁ ଆମେ ଟ୍ରାନ୍ସଫର କରିଛୁ ଷ୍ଟକ୍। ସରକାରୀ ଅର୍ଥକୁ ଅପବ୍ୟୟ କରି ବିଭାଗୀୟ ଅଧିକାରୀମାନେ ଗାଡ଼ି ମାଲିକମାନଙ୍କୁ ପୋଷୁଥିଲା ବେଳେ ନିଜ ହାତ ଚିକଣ କରୁନାହାନ୍ତି ତ, ଯାହାକି ତଦନ୍ତ ସାପେକ୍ଷ। ଅନ୍ୟପକ୍ଷରେ ଦୀର୍ଘ ଦିନ ଧରି ଅବ୍ୟବହୃତ ଭାବରେ ପଡ଼ି ରହିଥିବା ଉକ୍ତ ଗୋଦାମ ଗୃହକୁ ତୁରନ୍ତ କାର୍ଯ୍ୟକାରୀ କରାଇବାକୁ ସାଧାରଣରେ ଦାବି ହେଉଛି। ଭୂତକୋଠି ପାଲଟିଲାଣି ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଯୋଗାଣ ବିଭାଗର ଏହି ଗୋଦାମ ଗୃହ, ତେବେ ଏଥିପ୍ରତି କୌଣସି ଅଧିକାରୀଙ୍କର ନଜର ନଥିବା ବେଳେ ଦୈନନ୍ଦିନ ମଦ୍ୟପମାନଙ୍କ ପାଇଁ ନିତିଦିନିଆ ଆଡ୍ଡାସ୍ଥଳୀ ପାଲଟିଛି ଏହି ଗୋଦାମ ଗୃହ। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଭଦ୍ରକ ଭଣ୍ଡାରୀ ପକ୍ଷରୁ ସତ୍ୟଜିତ ନାୟକ, ଅର୍ଗସ୍ ନ୍ୟୁଜ୍।